ଓମ୍ ଶାନ୍ତି। କଲ୍ୟାଣକାରୀ ସମୟରେ କଲ୍ୟାଣକାରୀ ଈଶ୍ୱର ପିତା ସାରା ବିଶ୍ୱର କଲ୍ୟାଣ ପାଇଁ ଜ୍ଞାନ ଯଜ୍ଞର ରଚନା କରି ତତ୍ତ୍ୱ ସହିତ ସାରା ବିଶ୍ୱକୁ ସ୍ୱର୍ଗରେ ପରିଣତ କରିବାର ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଯେଉଁ ମହାନ ଆତ୍ମାମାନେ ନିଜର ଶରୀର, ମନ ଆଉ ଧନ ଲଗାଇ ସହଯୋଗୀ ହେଉଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ୍। ଗାୟନ ରହିଛି ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କଲେ। ତେବେ ଏହା ଉପରେ ଆମେ ଆସନ୍ତୁ ସମ୍ୟକ ଆଲୋକପାତ କରିବା। ସାରା ବିଶ୍ୱର ରଚୟିତା, ସର୍ବଶକ୍ତି, ସର୍ବଜ୍ଞାନ ଗୁଣର ସାଗର, ଦୁଃଖହର୍ତ୍ତା ସୁଖକର୍ତ୍ତା, ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଭଗବାନ, ଯାହାଙ୍କୁ ସାରା ବିଶ୍ୱବାସୀ ଡାକୁଛନ୍ତି ମୁକ୍ତି, ଜୀବନ ମୁକ୍ତି ପାଇବା ପାଇଁ ସେ ଆସି ସୃଷ୍ଟିର ରଚନା କରୁଛନ୍ତି। ଅର୍ଥାତ୍ ସୁନ୍ଦର, ସୁଖଦାୟୀ, ସର୍ବଶ୍ରେଷ୍ଠ ନୂତନ ଦୁନିଆ, ଯାହାକୁ ସ୍ୱର୍ଗ ବୋଲି କହିପାରିବା, ତାହାର ରଚନା କରିବେ ନିଶ୍ଚୟ। ଏବଂ ସେଥିପାଇଁ ଏଇ ପୁରୁଣା ପତିତ ଦୁନିଆରେ, ପତିତ ଶରୀରରେ ହିଁ ଆସି ସ୍ଥାପନା କାର୍ଯ୍ୟ କରିଥିବେ ନିଶ୍ଚୟ। ଏବଂ ସ୍ଥାପନା ପରେ ଏଇ ଦୁଃଖଦାୟୀ ଦୁନିଆର ବିନାଶ ନିଶ୍ଚୟ ହୋଇଥିବ। ଏଥିରେ ସନ୍ଦେହ କରିବା ବା କଳ୍ପନାର କଥା ତ କିଛି ନାହିଁ। ଆଉ ଏଇ ସୁନ୍ଦର ଦୁନିଆ ସ୍ଥାପନ କରିବା ଅର୍ଥାତ୍ ସେହି ଦୁନିଆ ପାଇଁ ପ୍ରଜା ତ ଦରକାର ନା। ତେଣୁ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଜ୍ଞାନ ଶୁଣାଇ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀ ରଚନା କରୁଛନ୍ତି, ଯେଉଁମାନେ କି ସେହି ନୂତନ ଦୁନିଆରେ ଦୈବିତ୍ୱକୁ ପ୍ରାପ୍ତ କରି ରାଜ୍ୟ ଭାଗ୍ୟ ଭୋଗ କରିବେ। ସେମାନଙ୍କୁ ବର୍ତ୍ତମାନ ପୋଷ୍ୟ ସନ୍ତାନ ରୂପରେ ଭଗବାନ ଗ୍ରହଣ କରୁଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ଗାୟନ ଅଛି କି ସବୁ ବର୍ଣ୍ଣ ଠାରୁ ଶ୍ରେଷ୍ଠ ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ, ଏବଂ ବ୍ରାହ୍ମଣ ଦେବତାଙ୍କ ଠାରୁ ମଧ୍ୟ ଉତ୍ତମ, କାରଣ ସ୍ୱୟଂ ଭଗବାନ ସିଧାସଳଖ ସେମାନଙ୍କୁ ସନ୍ତାନ ଭାବରେ ଗ୍ରହଣ କରି ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ କରାଉଛନ୍ତି। ସଦାସର୍ବଦା ପରସ୍ପରର ହୃଦୟରେ ରହୁଛନ୍ତି, ଯେଉଁଥିପାଇଁ ଶାସ୍ତ୍ରରେ ଲେଖାଯାଇଛି କି ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି ବୋଲି। ଏହା ହେଉଛି ଭାବନାର କଥା। ବାକି ସମସ୍ତଙ୍କ ହୃଦୟରେ ଭଗବାନ ରହିବେ ବା କିପରି? ଭଗବାନ ଏକ କୋଟି କୋଟି ହୃଦୟରେ ଯଦି ରହୁଥାନ୍ତେ, ତେବେ ଡାକିବାର ଆବଶ୍ୟକତା ପଡ଼ନ୍ତା ନାହିଁ କି ଭଗବାନଙ୍କୁ ଆସିବାକୁ ମଧ୍ୟ ପଡ଼ନ୍ତା ନାହିଁ। ଆଉ ବିଶେଷ ଭାବରେ ଯାହା କୁହାଯାଇଛି ଗୀତାରେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତାହାର କୌଣସି ତାତ୍ପର୍ଯ୍ୟ ରହନ୍ତା ନାହିଁ। ଯେତେବେଳେ କଳିଯୁଗର ଅନ୍ତ ଏବଂ ସତ୍ୟର ଆରମ୍ଭ, ଏହି ସଙ୍ଗମ ଯୁଗରେ ପରମାତ୍ମା ଆସୁଛନ୍ତି, ଏହି ସମୟରେ ହିଁ ସମସ୍ତ ଆତ୍ମାମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ପତିତ ପାବନ ଭଗବାନ ସମସ୍ତ ପତିତ ଆତ୍ମା ଏବଂ ତମ ପ୍ରଧାନ ପାଞ୍ଚ ତତ୍ତ୍ୱକୁ ମଧ୍ୟ ପବିତ୍ର ସତ ପ୍ରଦାନ କରୁଛନ୍ତି ଏବଂ ଜନ୍ମ ଜନ୍ମାନ୍ତର ପାଇଁ ଅହୋ ସୌଭାଗ୍ୟଶାଳୀ କରାଉଛନ୍ତି। ଅର୍ଥାତ୍ ସମସ୍ତଙ୍କର ଉତ୍ଥାନର କଳା ହେଉଛି। ତେଣୁ ବାସ୍ତବରେ ଏହି ସମୟ ହିଁ ସର୍ବଶ୍ରେଷ୍ଠ ଅଟେ ଏବଂ ଏହି ସଙ୍ଗମ ଯୁଗୀ ଅଲୌକିକ ଦିବ୍ୟ ବ୍ରାହ୍ମଣ ଜନ୍ମ ମଧ୍ୟ ସର୍ବଶ୍ରେଷ୍ଠ ଅଟେ, ଯାହାର ଗାୟନରେ ନଦୀ ସାଗର ସଙ୍ଗମ ସ୍ଥାନରେ ପବିତ୍ର କୁମ୍ଭ ମେଳାର ଆୟୋଜନ କରାଯାଉଛି। ଅଧୁନା
ବାସ୍ତବରେ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଜ୍ଞାନସାଗର ପରମାତ୍ମା ଏବଂ ଆତ୍ମା ରୂପୀ ଜ୍ଞାନ ନଦୀମାନଙ୍କର ମିଳନ ହେଉଛି, ଯାହାଦ୍ୱାରା ସାରା ସଂସାର ପବିତ୍ର ସତପ୍ରଧାନ ହୋଇଯାଉଛି, ନୂତନ ସ୍ୱର୍ଗ ରାଜ୍ୟରେ ପରିବର୍ତ୍ତିତ ହୋଇଯାଉଛି। ବାସ୍ତବରେ ଦେଖିଲେ ଏହା ହିଁ ହେଉଛି ସଚ୍ଚା କୁମ୍ଭମେଳା। ନିରାକାର ପିତା ଏବେ କହୁଛନ୍ତି, ଆତ୍ମିକ ସନ୍ତାନମାନେ, ତୁମର ଏହି ଜୀବନ ବହୁତ ମୂଲ୍ୟବାନ ଅଟେ, କାରଣ ତୁମକୁ ଏହି ଜନ୍ମରେ କଉଡ଼ିରୁ ହୀରାତୁଲ୍ୟ ହେବାକୁ ପଡ଼ିବ। ସେଥିପାଇଁ ଯେତେ ଦୂର ସମ୍ଭବ ନିରାକାର ପିତାଙ୍କ ସ୍ମୃତିରେ ରୁହ। ହାତରେ କାମ କରି ବୁଦ୍ଧିରେ ବାବାଙ୍କୁ ମନେ ପକାଇ ଚାଲ। ଏବେ ଏହି ଶ୍ରେଷ୍ଠ ଚରିତ୍ର ନିର୍ମାଣ ସମୟରେ ଚରିତ୍ରର ରେଜିଷ୍ଟର ଯେପରି ଖରାପ ନ ହେଉ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ହେବ। ଯଦି କାହାକୁ ଦୁଃଖ ଦେଲ, ତେବେ ଦୁଃଖ ଦେବା ଦ୍ୱାରା ରେଜିଷ୍ଟର ଖରାପ ହୋଇଯାଇଥାଏ। ଅନ୍ୟକୁ ଦୁଃଖ ଦେବା ଅର୍ଥାତ୍ ନିଜେ ଦୁଃଖୀ ହେବା, ଯେଉଁଥିପାଇଁ ମଧ୍ୟ ଗାୟନ ଅଛି, ଯଦି ଦୁଃଖ ଦେବ ତେବେ ଦୁଃଖୀ ହେଇ ମରିବ। ଯେତେବେଳେ କି ଭଗବାନ ହେଉଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା, ତୁମେ ତାଙ୍କ ସନ୍ତାନ ହିସାବରେ ସମସ୍ତଙ୍କୁ ସୁଖ ଦେବା ଆବଶ୍ୟକ, ସମସ୍ତଙ୍କର ଦୁଃଖକୁ ହରଣ କରିବା ଆବଶ୍ୟକ। 21 ଜନ୍ମର ରାଜ୍ୟ ଭାଗ୍ୟ ଅର୍ଥାତ୍ ସତ୍ୟ ତ୍ରେତୟା ଯୁଗର ରାଜ୍ୟ ଭାଗ୍ୟ ନେବା ପାଇଁ ହେଲେ ପ୍ରଥମତଃ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଦ୍ୱିତୀୟରେ ମନ, ବଚନ ଆଉ କର୍ମରେ କାହାକୁ ବି ଦୁଃଖ ଦିଅ ନାହିଁ। ଗୃହସ୍ଥ ବ୍ୟବହାରରେ ରହି ପିଲା ଆଦିଙ୍କୁ ସମ୍ଭାଳି ସବୁକିଛି କର୍ମ କର, ହେଲେ ନିମିତ୍ତ ହୋଇ, ବନ୍ଧନରେ ନୁହେଁ। ବହୁତ ମିଠା ସ୍ୱଭାବଯୁକ୍ତ ହୁଅ। ହୃଦୟର ସଚ୍ଚା ସ୍ନେହ ଏକମାତ୍ର ବାବାଙ୍କ ସହିତ ରଖିବାକୁ ହେବ। ବାକି ଦେହ ଆଉ ଦେହର ସମ୍ବନ୍ଧୀ ଆଦିଠାରୁ ନଷ୍ଟ ମହା ହେବାକୁ ପଡ଼ିବ, କାରଣ ଏହା ସବୁ କିଛି ବର୍ତ୍ତମାନ ବିନାଶ ହେବାକୁ ଯାଉଛି। କୌଣସି ବି ପାପକର୍ମ ନ ହେଉ, ଏଥିପ୍ରତି ସଜାଗ ରହିବା ଦରକାର। ଏହି ଈଶ୍ୱରୀୟ ସେବାରେ କେବେ ବି ଥକି ଯିବାର ନାହିଁ। ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଘରେ ଘରେ ଏହି ଆତ୍ମିକ ଡାକ୍ତରଖାନା ଅର୍ଥାତ୍ ଗୀତା ପାଠଶାଳା ଖୋଲି ସମସ୍ତଙ୍କୁ ୟାଦ ବା ବାବାଙ୍କର ସ୍ମୃତି ରୂପକ ଔଷଧ ଦେଇ ଚାଲିବା ଦରକାର। ଶିବ ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ଲୌକିକତା ଠାରୁ ଦୂରେଇ ରହି ପ୍ରଭୁଙ୍କର ସ୍ନେହ ପ୍ରାପ୍ତ କରୁଥିବା ମୋହମୁକ୍ତ ଆତ୍ମା ହୁଅ। ଯେଉଁ ସ୍ଥାନରେ ଥାଅ, ହେଲେ ସେଠିକାର ବାତାବରଣ ସେବାସ୍ଥାନ ଭଳି ହେଉ। ମୋର ପଣିଆ ସେଠାରେ ନ ରହୁ, ନିମିତ୍ତ ଭାବନା ରହୁ। ଯଦି ସଦାସର୍ବଦା ସର୍ବ ସମ୍ପତ୍ତିରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହିବ, ତେବେ ପରିସ୍ଥିତି ବା ବିଘ୍ନ ଆସିବ ଏବଂ ବଦଳିଯିବ ଅର୍ଥାତ୍ ଚାଲିଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।
ओम शांति। ओम शांति।